ଗାଇସ୍, ବଟରଫ୍ଲାଏ ବା ପ୍ରଜାପତି ତ ବହୁତ ସାରା ରସ ବି ପିଇଥାଏ ଫୁଲର, ଆପଣ ଡେଫିନେଟଲି ଜାଣିଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ବଟରଫ୍ଲାଏ ଅଛି ସେ ଏମିତି କିଛି ଆନିମଲ୍ସ ବା ମାମାଲ୍ସ ଅଛନ୍ତି, ତାଙ୍କଠାରୁ ବି ତାଙ୍କର ଟିୟର୍ସ ବା ଲୁହ ପିଇଥାଏ, ଯାହାଦ୍ୱାରା କି ତାକୁ ନ୍ୟୁଟ୍ରନ୍ ମିଳିଥାଏ, ଲାଇକ୍ ସୋଡ଼ିୟମ୍ ଆଣ୍ଡ୍ ପ୍ରୋଟିନ୍ସ। ତ ସେଇ ମାମାଲ୍ସ ମାନେ ହେଉଛନ୍ତି ଟର୍ଟଲ୍ସ, କ୍ରୋକୋଡାଇଲ୍ ଆଣ୍ଡ୍ ଏଲିଫ୍ୟାଣ୍ଟ। ଏହିମାନଙ୍କ ଠାରୁ ସେ ଲୁହ ପିଇଥାଏ ଆଣ୍ଡ୍ ଦେନ୍ ତା'ର ପ୍ରୋଟିନ୍ର ଅଭାବ ବା ସୋଡ଼ିୟମ୍ର ଅଭାବକୁ ସେ ପୂରଣ କରିଥାଏ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍।